हठयोग प्रदीपिका योग शास्त्र सामग्रिक अंतस्वर हठप्रदीपिका व हठयोग प्रदीपिका शास्त्र बिना हठयोगर आलोचना असंपूर्ण। जोग ग्रंथ भाव में यार स्थान अतुलनीय। हठयोग उपरे एही अनन्य शास्त्रर लेखक हेउछन्ति स्वामी स्वात्माराम। जोग सर्टिफिकेट कोर्स ठारू आरंभ करी डिप्लोमा, स्नातक एवं स्नातकोत्तर पाठ्यक्रम हठयोग प्रदीपिका को एक मुख्य जोग शास्त्र भाव में ग्रहण करा जाय। जोगर समस्त पाठ्यक्रम तथा जातीय योग्यता परीक्षा एवं जोग सर्टिफिकेशन बोर्ड परीक्षा भी हठयोग प्रदीपिका मुख्य विषय भाव में अंतर्भुक्त होइछि। तेणु यहाकू साधारण पुस्तक न कही शास्त्र किंबा ग्रंथ कही जोगी को उचित सम्मान दिया जाए। स्वामी स्वात्माराम किए? हठयोग प्रदीपिका शास्त्र लेखक स्वामी स्वात्माराम को हठयोगर प्रसिद्ध आचार्य मानक मध्य गणना करा जाए। स्वामी गोरखनाथों पटशिष्य थिले स्वामी स्वात्माराम। चतुर्दश रु पंचदश शताब्दी मध्य रचित यह योग शास्त्र रे जोगर गहन तत्व को सरल रूप में उपस्थापन करथिले स्वामी स्वात्माराम, जहाँ तत्कालीन समाज परी आधुनिक समाज पाई मध्य ग्रहणीय। कहबाकू गले वर्तमान मानव समाज पाई यह अत्यंत आवश्यक अटे। हठयोग प्रदीपिकार रचना काल को नहीं सब विद्वान एकमत नुहंती। जोग गवेषक और विद्वान माने त्रयोदश शताब्दी रु अष्टदश शताब्दी मध्य हठयोग प्रदीपिका रचना होइथिबा कहिथांती। तेणु समीक्षक माने विद्वान मत को तर्जमा करिबा परे हठयोग प्रदीपिकार रचना काल चतुर्दश शताब्दी रु पंचदश शताब्दी मध्य होइथिबा ग्रहण करती। एबे आसंतु जानिबा हठयोग प्रदीपिका अनुसार जोगर स्वरूप कौन। हठप्रदीपिका बा हठयोग साधना पद्धति वर्णना होइथिबा महान ग्रंथ अटे। हठयोगर प्रवर्तक बा प्रथम वक्ता स्वयं शिव अटंती। भगवान शिव को आदिनाथ मध्य कहा जाए। एथिपई हठयोग को नाथ संप्रदाय जोग बोली मध्य कहा जाए। स्वामी स्वात्माराम निजे नाथ परंपरा अनुगामी थिले। आज भी नाथ संप्रदाय भारतर बड़ सन्थ संप्रदाय मध्य अन्यतम। भारतर प्रति भागरे नाथ संप्रदायर मठ और मंदिर देखा मिले। हठप्रदीपिका ग्रंथ रचना आरंभ में सन्थ स्वामी स्वात्माराम हठयोग परंपरार समस्त पूर्वज सिद्धयोगी तथा आचार्य को प्रणिपात करी कृतज्ञता ज्ञापन करिसेंति। जीवन में प्रति कार्य करने पछरे कारण निहित थाए। हठयोग प्रदीपिकारे हठयोग साधना करिवार मूल लक्ष्य दर्शाइबाकू जाई स्वामी स्वात्माराम कहिसेंति जे हठयोग साधनार उपदेश केवल राजयोग प्राप्ति पई उद्दिष्ट, अर्थात हठयोग साधनार लक्ष्य राजयोग प्राप्ति। हठयोग और राजयोग समान मुद्रार दुई पार्श्व परी। केवल गोटे पार्श्व मुद्रित मुद्रार कौनसी मूल्य नथिबा परी केवल हठयोग किंबा राजयोग साधना संभवपर नुहे। स्वामी स्वात्माराम को उपदेश अनुसार हठयोग हेउछि माध्यम एवं राजयोग हेउछि चूड़ांत लक्ष्य। हठयोग को राजयोग प्राप्त करिवार एक माध्यम भावे विवेचना करा जायछि। राजयोग को केवल हठयोग अभ्यास अनुसरण करी हासिल करा जाय परिबो। या व्यतीत राजयोग हासिल करिवार अन्य कोनोसी माध्यम नाही। तेणु उभय हठयोग और राजयोग परस्पर उपरे संपूर्ण निर्भरशील बोली उपदेश रे कहिसंती स्वामी स्वात्माराम। हठयोग प्रदीपिकारे जोगर विभिन्न अंग जोग आचार्य माने जोगर विभिन्न प्रकार बा अंग चर्चा करिसंती। स्वामी स्वात्माराम हठ प्रदीपिकारे 5टी उपदेश माध्यम जोगर 4टी अंगर वर्णना करिसंती। शेष उपदेश रे भूल जोग क्रियारू उत्पन्न रोग और यार प्रतिकारर उपाय विषय वर्णना करिसंती स्वामी स्वात्माराम। 4टी सोपान हठयोगर वर्णना जोगु हठयोग प्रदीपिका को चतुरंग जोग साधना कहा जाए। हठयोग प्रदीपिकार 4टी सोपान हेउछि आसन, कुंभक बा प्राणायाम, मुद्रा और नादानुसंधान। हठ प्रदीपिकार प्रथम उपदेश रे स्वामी स्वात्माराम आसन चर्चा करिसेंति। हठयोगरे शरीर ही मुख्य साधना माध्यम। स्वामी स्वात्माराम मुख्यतः शास्त्र रे 15टी आसन साधना पई उपदेश दैछंति। ताहा मध्यरु सिद्धासन को सर्वश्रेष्ठ आसन भावे ग्रहण करा जाए। द्वितीय उपदेश रे स्वामी स्वात्माराम 8 प्रकार कुंभक विषय रे वर्णना करिसेंति। हठयोग प्रदीपिकारे कुंभक शब्दर व्यवहार को नहीं किछि साधक संदेह रे पड़िथांती। जोग दर्शन रे कुंभक शब्दर अर्थ श्वास को छाती अटकाई रखिबा किंबा श्वास त्याग पर किछि समय जाए श्वास ग्रहण करा न जिबा स्थिति को बुझा जाइथाय। किंतु स्वामी स्वात्माराम संपूर्ण प्राणायाम क्रिया को कुंभक भावे उल्लेख करिसेंति। तृतीय सोपान बा तृतीय उपदेश मुद्रा। हठ प्रदीपिकार तृतीय उपदेश रे 10 प्रकार मुद्रा साधना परामर्श दैछंती स्वामी स्वात्माराम। समस्त मुद्रा मध्यरे खेचरी मुद्रा को श्रेष्ठ मुद्रा कहिसंती स्वामी स्वात्माराम। शेष सोपान बा नादानुसंधान। चतुरंग जोगर शेष अंग नादानुसंधान। चतुर्थ उपदेश रे स्वामी स्वात्माराम नादानुसंधानर 4टी अवस्था विषय वर्णना करिसंती। जोग साधना काल रे जोगी को सुना जाउथबा विभिन्न नाद मध्यरे निष्पत्ति अवस्था को उत्तम अवस्था भावे ग्रहण करा जाए। स्वामी स्वात्माराम
ବାହିକ ଆଡମ୍ବର ବିଷୟରେ ମଧ୍ୟ ଶାସ୍ତ୍ରରେ ଆଲୋଚନା ସହ କର୍ମଯୋଗ ଉପରେ ଗୁରୁତ୍ୱ ଦେଇଛନ୍ତି। କେବଳ ଯୋଗୀଙ୍କ ପରି ବେଶଭୂଷା ଧାରଣ କରି ଯୋଗ ବିଷୟରେ କଥା ଓ କାହାଣୀ ଶୁଣି ଗ୍ରନ୍ଥ ପଢ଼ି ଯୋଗ ସମାଲୋଚନା କରି ଯୋଗରେ ସିଦ୍ଧିପ୍ରାପ୍ତି କରିବା ଅସମ୍ଭବ ବୋଲି କହିଛନ୍ତି ସ୍ୱାମୀ ସ୍ୱାତ୍ମାରାମ। ଯୋଗରେ ସିଦ୍ଧିପ୍ରାପ୍ତି ଆଶୟଙ୍କୁ ଆଳସ୍ୟ ତ୍ୟାଗ ସହ ନିରନ୍ତର ଯୋଗାଭ୍ୟାସ କରିବାକୁ ଏକମାତ୍ର ଉପାୟ ବୋଲି ହଠ ଯୋଗ ପ୍ରଦୀପିକାରେ କହିଛନ୍ତି ସ୍ୱାମୀ ସ୍ୱାତ୍ମାରାମ। କର୍ମଯୋଗକୁ ଯୋଗ ସିଦ୍ଧିର ଆଧାର ଭାବେ ଅଭିହିତ କରାଯାଇଛି। ଯୋଗ କ୍ରିୟାର ଗୋପନୀୟତା ରକ୍ଷା ଉପରେ ଗୁରୁତ୍ୱ। ହଠ ଯୋଗ ପ୍ରଦୀପିକା ସମେତ ସମସ୍ତ ହଠ ଯୋଗ ଗ୍ରନ୍ଥରେ ବହୁ କ୍ରିୟାକୁ ଅତ୍ୟନ୍ତ ଗୋପନୀୟ ରଖାଯାଇଛି। ଅନେକ ଗୂଢ଼ ତତ୍ତ୍ୱ ସନ୍ନିବେଶିତ ହୋଇଛି। ଯୋଗ ସାଧକଙ୍କ ବ୍ୟତୀତ ଅନ୍ୟ କାହାକୁ ବି ଯେପରି ଏହି ଜ୍ଞାନ ପ୍ରାପ୍ତ ନ ହେବ ସେଥିପାଇଁ ମଧ୍ୟ ସତର୍କ ରହିବାକୁ ଚେତାଇ ଦେଇଛନ୍ତି ସିଦ୍ଧଯୋଗୀ। ଏହାର ଦୁଇଟି ପ୍ରମୁଖ କାରଣ ରହିଛି। ଅନେକ ଯୋଗ କ୍ରିୟା ଅତ୍ୟନ୍ତ ପ୍ରଭାବୀ ହୋଇଥିବାରୁ ପୂର୍ବାପର ଶାରୀରିକ ସ୍ଥିତିକୁ ନ ଦେଖି କେହି ପ୍ରଥମରୁ ଏହି କ୍ରିୟା ଅଭ୍ୟାସ କଲେ ଜଟିଳ ଶାରୀରିକ ଓ ମାନସିକ ସମସ୍ୟାର ସାମ୍ନା କରିବା ଆଶଙ୍କା ରହିଛି। ଦ୍ୱିତୀୟ କାରଣ, ଅଯୋଗ୍ୟ ବ୍ୟକ୍ତି ଏହି ଗୁଣକାରୀ ଚମତ୍କାରୀ କ୍ରିୟାଗୁଡ଼ିକର କୁବିନିଯୋଗ କରିବାର ଆଶଙ୍କା ମଧ୍ୟ ରହିଛି। ଅମୂଲ୍ୟ କ୍ରିୟାଗୁଡ଼ିକୁ ସୁସହନ୍ତ ଭାବେ ଯୋଗ୍ୟ ସାଧକ ଓ ଜିଜ୍ଞାସୁ ବ୍ୟକ୍ତିଙ୍କୁ ଜଣାଇବାକୁ ପରାମର୍ଶ ଦେଇଛନ୍ତି ସ୍ୱାମୀ ସ୍ୱାତ୍ମାରାମ। ଅଯୋଗ୍ୟ ବ୍ୟକ୍ତି କ୍ରିୟାର ଆନ୍ତରିକ ଉଦ୍ଦେଶ୍ୟକୁ ବୁଝି ନପାରି ବାହିକ ଭାବେ ଅଳ୍ପ ଜ୍ଞାନରେ ଯୋଗ କ୍ରିୟାକୁ ହୀନ ଦୃଷ୍ଟିରେ ଦେଖିପାରନ୍ତି ବା ନିରର୍ଥକ ବୋଲି ବିଚାର କରିପାରନ୍ତି। ହୋଇପାରେ ସିଦ୍ଧ ଯୋଗ କ୍ରିୟାକୁ ବୁଝି ନପାରି ଅଯୋଗ୍ୟ ବ୍ୟକ୍ତି ଏହାକୁ ନବୀନ ଅଭ୍ୟାସକାରୀଙ୍କୁ ଜଣାଇ ପାରନ୍ତି। ତେଣୁ ଯୋଗୀ ଯୋଗ କ୍ରିୟାଗୁଡ଼ିକୁ କେବଳ ସାଧନାକାରୀଙ୍କୁ ଧାରାବାହିକ ଭାବେ ଜଣାଇବା ଉପରେ ଜୋର ଦେଇଛନ୍ତି। ପ୍ରତ୍ୟେକ ଲେଖକଙ୍କର ନିଜସ୍ୱ ଶୈଳୀ ରହିଛି, ଯେଉଁଥିରେ ସେ ନିଜ ମନୋଭାବନା ପରିପ୍ରକାଶ କରିଥାନ୍ତି। ସ୍ୱାମୀ ସ୍ୱାତ୍ମାରାମ ହଠ ଯୋଗ ପ୍ରଦୀପିକାରେ ବହୁ ସ୍ଥାନରେ ଭାଷା ଅଳଙ୍କାର ବ୍ୟବହାର କରିଛନ୍ତି। ଜଟିଳ ବିଷୟକୁ ସୁଖପାଠ୍ୟ ଓ ଆକର୍ଷଣୀୟ କରିବାକୁ କିଛି ସ୍ଥାନରେ ଅଳଙ୍କାର ବ୍ୟବହାର କରିଛନ୍ତି। ହଠ ଯୋଗ ପ୍ରଦୀପିକାରେ ଏହାର କିଛି ଉଦାହରଣ ଉପରେ ନଜର ପକାନ୍ତୁ। ମୃତ୍ୟୁଞ୍ଜୟ ବା ମୃତ୍ୟୁକୁ ଜୟ କରିବା। ହଠ ଯୋଗ ଗ୍ରନ୍ଥରେ ଏକାଧିକ ଥର ଏହି ବାକ୍ୟର ବ୍ୟବହାର ଦେଖିବାକୁ ମିଳେ। ଏହାର ଅର୍ଥ ହଠ ଯୋଗ ଦ୍ୱାରା ମୃତ୍ୟୁକୁ ଜୟ କରାଯାଇପାରିବ ଏହା ନୁହେଁ। ହଠ ଯୋଗ ଅଭ୍ୟାସ ମାଧ୍ୟମରେ ଆତ୍ମା ଓ ପରମାତ୍ମାର ମିଳନ ଏକାତ୍ମ ବା ଏକୀକରଣ ହୋଇଥାଏ, ଯାହାପରେ ସାଧକ ମନରୁ ମୃତ୍ୟୁ ଭୟ ଦୂର ହୋଇଯାଏ। ତେଣୁ ହଠ ଯୋଗୀଙ୍କୁ ମୃତ୍ୟୁ ଉପରେ ବିଜୟ ପ୍ରାପ୍ତି ବା ମୃତ୍ୟୁଞ୍ଜୟ ବୋଲି କହିଛନ୍ତି ସ୍ୱାମୀ ସ୍ୱାତ୍ମାରାମ। ସମସ୍ତ ରୋଗର ସମାପ୍ତି। ହଠ ଯୋଗ ପ୍ରଦୀପିକାରେ ଅନେକ ଅଧ୍ୟାୟରେ ଯୋଗ ଅଭ୍ୟାସ ମାଧ୍ୟମରେ ସାଧକଙ୍କ ଶରୀରରୁ ସମସ୍ତ ରୋଗ ଦୂର ହୋଇଯାଏ ବୋଲି କହିଛନ୍ତି ସ୍ୱାମୀ ସ୍ୱାତ୍ମାରାମ। ଏହାର ଅର୍ଥ ସବୁ ରୋଗରୁ ମୁକ୍ତି ନୁହେଁ, ବରଂ ଯୋଗ ଦ୍ୱାରା ଅଧିକାଂଶ ରୋଗରୁ ଆରୋଗ୍ୟ ପ୍ରାପ୍ତି। ବୃଦ୍ଧ ବି ଯୁବକ ହୋଇଯାଆନ୍ତି। ହଠ ଯୋଗ ପ୍ରଦୀପିକାରେ ବିଭିନ୍ନ ମୁଦ୍ରା ସାଧନ ଦ୍ୱାରା ବୃଦ୍ଧ ମଧ୍ୟ ଯୁବକ ହୋଇଯାଆନ୍ତି ବୋଲି ବର୍ଣ୍ଣନା ରହିଛି। ଏହାର ପ୍ରକୃତ ଅର୍ଥ ବୃଦ୍ଧ ଯୁବକ ହୋଇଯିବା ନୁହେଁ, ବରଂ ମୁଦ୍ରା ଅଭ୍ୟାସ ମାଧ୍ୟମରେ ଶରୀରରେ ନୂତନ ଶକ୍ତି ଓ ଉତ୍ସାହ ସୃଷ୍ଟି ହୁଏ ବୋଲି କୁହାଯାଇଛି। ଏବେ ଆସନ୍ତୁ ଜାଣିବା ହଠ ଯୋଗ ପ୍ରଦୀପିକାର ସମସ୍ତ ଉପଦେଶ ବା ଅଧ୍ୟାୟର ସଂକ୍ଷିପ୍ତ ପରିଚୟ। ଏବେ ଆମେ ହଠ ଯୋଗ ପ୍ରଦୀପିକାର ସମସ୍ତ ପଞ୍ଚ ଉପଦେଶ ଉପରେ ନଜର ପକାଇବା। ସ୍ୱାମୀ ସ୍ୱାତ୍ମାରାମ ହଠ ଯୋଗର ପ୍ରତ୍ୟେକ ଅଂଶକୁ ହଠ ପ୍ରଦୀପିକାର ପ୍ରଥମ 4 ଅଧ୍ୟାୟରେ ଆଲୋଚନା କରିଛନ୍ତି। ଶେଷ ବା ପଞ୍ଚମ ଅଧ୍ୟାୟରେ ଭୁଲ ଯୋଗାଭ୍ୟାସ ହେତୁ ସୃଷ୍ଟି ହେଉଥିବା ଯୋଗର ଯୌଗିକ ଚିକିତ୍ସା ପଦ୍ଧତି ବିଷୟରେ ବର୍ଣ୍ଣନା କରିଛନ୍ତି। ହଠ ଯୋଗ ପ୍ରଦୀପିକାର ପ୍ରଥମ ଉପଦେଶ ବା ପ୍ରଥମ ଅଧ୍ୟାୟ। ପ୍ରଥମ ଉପଦେଶ ଆରମ୍ଭ କରିବା ପୂର୍ବରୁ ସ୍ୱାମୀ ସ୍ୱାତ୍ମାରାମ ଆଦିନାଥ ଶିବଙ୍କୁ ପ୍ରଣିପାତ କରିବା ପରେ ସମସ୍ତ ପୂର୍ବଜ ସିଦ୍ଧ ଯୋଗୀଙ୍କୁ ପ୍ରଣାମ କରିଛନ୍ତି। ସିଦ୍ଧଗୁରୁ ମତ୍ସ୍ୟେନ୍ଦ୍ରନାଥ, ସାବରନାଥ, ଆନନ୍ଦ ଭୈରବନାଥ, ଚୌରଙ୍ଗୀନାଥ, ମୀନନାଥ, ଗୁରୁ ଗୋରକ୍ଷନାଥ, ଚର୍ପତିନାଥ, ଚଳ୍ପଟିନାଥ, ନୀଳଞ୍ଜନନାଥ, ନିତ୍ୟନାଥ, ଟିଣ୍ଡିଣୀନାଥ, ବଲ୍ଲରୀନାଥ, ନାଗବୋଧନାଥ, ଖଣ୍ଡ କପାଳିକାନାଥ, ବିନ୍ଦୁନାଥ, କଣାରୀନାଥ, କୋରଣ୍ଟକନାଥ, ଭୈଳବନାଥ, ଅକ୍ଷୟନାଥ, ମୟନାଥ, କହ୍ନଡୀନାଥ, ବିରୁପାକ୍ଷନାଥ, ସୁରାନନ୍ଦନାଥ, ସିଦ୍ଧନାଥ, ପାଦନାଥଙ୍କ ସମେତ 38 ଜଣ ସିଦ୍ଧ ଆଚାର୍ଯ୍ୟଙ୍କୁ ଯୋଗଜ୍ଞାନ ପ୍ରଦାନ ପାଇଁ କୃତଜ୍ଞତା ଜ୍ଞାପନ କରିଛନ୍ତି। ନାଥ ସମ୍ପ୍ରଦାୟରେ ମତ୍ସ୍ୟେନ୍ଦ୍ରନାଥଙ୍କୁ ଆଦିନାଥ ଭାବରେ ଗ୍ରହଣ କରାଯାଇଛି। ନାଥ ସମ୍ପ୍ରଦାୟର ଗୋରଖନାଥ ଥିଲେ ପ୍ରମୁଖ ଗୁରୁ। ଗୋରଖନାଥ ସଂହିତାରେ 84 ଜଣ ସିଦ୍ଧ ସାଧକଙ୍କ ନାମ ଉଲ୍ଲେଖ ରହିଛି। ଧର୍ମ ସମ୍ପ୍ରଦାୟ ଦୃଷ୍ଟିରୁ ନାଥ ଶବ୍ଦ ଗୋରଖପନ୍ଥୀ ଯୋଗୀଙ୍କ ଉପାଧିକୁ ବୁଝାଇଥାଏ। ନାଥ ଶବ୍ଦର ବ୍ୟାଖ୍ୟା ମଧ୍ୟ ଭିନ୍ନ ଭିନ୍ନ ଭାବରେ କରାଯାଇଥାଏ। ନକାର ଅର୍ଥ ଅନାଦି ରୂପ ଓ ଥକାର ଅର୍ଥ ତ୍ରିଭୁବନର ସ୍ଥିତିକୁ ଧରାଯାଏ। ନକାର ଅନାଦି ରୂପ, ଥକାର ଭୁବନ ସ୍ଥିତି। ନାଥ ଯୋଗୀମାନେ ଯୋଗର ଐଶ୍ୱର୍ଯ୍ୟରେ ସିଦ୍ଧିପ୍ରାପ୍ତ ହୋଇଥିବାରୁ ସେମାନଙ୍କୁ ନାଥ ବା ପ୍ରଭୁ ଭାବରେ ଗ୍ରହଣ କରାଯାଇଛି। ଭାରତରେ ଅସଂଖ୍ୟ ଯୋଗଭିତ୍ତିକ ସମ୍ପ୍ରଦାୟର ସ୍ଥିତି ଥିଲେ ମଧ୍ୟ ନାଥ ପ୍ରବର୍ତ୍ତକ ଓ ପ୍ରଚାରକଗଣଙ୍କୁ ନାଥ ପଦବୀରେ ଭୂଷିତ କରାଯାଇଛି। ଯେଉଁମାନେ ଏହି ଧର୍ମକୁ ଗ୍ରହଣ କରନ୍ତି ସେମାନେ ଯେକୌଣସି ଜାତି, ବର୍ଣ୍ଣ, ସମ୍ପ୍ରଦାୟ ବା ଗୋଷ୍ଠୀର ହୋଇଥିଲେ ବି ସର୍ବପ୍ରଥମେ ନିଜର କୌଳିକ ପରିଚୟ ପରିତ୍ୟାଗ କରି ଗୁରୁଙ୍କ ଦ୍ୱାରା ନାଥ ଉପାଧିରେ ଭୂଷିତ ହୋଇଥାନ୍ତି। ନାଥ ଧର୍ମର ଉପାସ୍ୟ ଦେବତା ହେଉଛନ୍ତି ଆଦିନାଥ ଶିବ।
ଭାରତବର୍ଷର ଉଦାର ଚିନ୍ତନ ମଧ୍ୟରେ ଅନେକ ଧର୍ମର ପ୍ରଭାବ ଘଟି ଭାରତୀୟମାନଙ୍କ ଆଚରିତ ଧର୍ମ ରୂପେ ସ୍ୱୀକୃତ ହୋଇ ଆସିଛି। ଚତୁର୍ଦ୍ଦଶ ଶତାବ୍ଦୀରୁ ଅଷ୍ଟାଦଶ ଶତାବ୍ଦୀ କାଳଖଣ୍ଡରେ ଏଭଳି ଅନେକ ଧର୍ମର ଅବବୋଧ ଜନଚିନ୍ତନକୁ ପ୍ରଭାବିତ କରି ଆସିଛି। ଧର୍ମଧାରାରେ ଯୋଗମାର୍ଗକୁ ମୁଖ୍ୟ ମାର୍ଗର ପଥ ଦର୍ଶାଯାଇଛି। ଭାରତବର୍ଷରେ ନାଥ ଧର୍ମ ଏକ ଯୋଗଭିତ୍ତିକ ପ୍ରମୁଖ ଧର୍ମ। ହଠ ପ୍ରଦୀପିକାରେ ଯୋଗ ସାଧନା ଆରମ୍ଭ କରିବା ପୂର୍ବରୁ ଯୋଗୀଙ୍କ ପାଇଁ ଉପଯୁକ୍ତ ସ୍ଥାନ ନିରୂପଣ ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଯୋଗାଭ୍ୟାସ ସ୍ଥାନକୁ ସ୍ୱାମୀ ସ୍ୱାତ୍ମାରାମ ମାଠିକା ଅର୍ଥାତ୍ କୁଟୀର ବୋଲି କହିଛନ୍ତି। ସାଧନାକାରୀ ନିୟମିତ ଯୋଗାଭ୍ୟାସ ପାଇଁ ଏକ ନିର୍ଜନ ସ୍ଥାନ ଚୟନ କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାମୀ ସ୍ୱାତ୍ମାରାମ, ଯେଉଁଠାରେ ଧାର୍ମିକ ବାତାବରଣ ସହ ଶୃଙ୍ଖଳା ବିଦ୍ୟମାନ ରହିଥାଏ। ଏହାସହ ଯୋଗ କୁଟୀରର ବ୍ୟାଖ୍ୟା କରିବାକୁ ଯାଇ ସ୍ୱାମୀ ସ୍ୱାତ୍ମାରାମ ଏହାର ଆକାର ଓ ନିର୍ମାଣ ଶୈଳୀ ବିଷୟରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଯୋଗ କୁଟୀରର ଚତୁଃପାର୍ଶ୍ୱରେ 4 ହାତ ପ୍ରମାଣ ଅର୍ଥାତ୍ ପ୍ରାୟ 25 ଫୁଟ ଯାଏ କୌଣସି ଶିଳା, ଅଗ୍ନି କିମ୍ବା ଜଳାଶୟ ନଥିବା ଆବଶ୍ୟକ। ଏହାର ଫାଟକ ଛୋଟ ହେବା ଉଚିତ। ଫାଟକରେ କୌଣସି ଛିଦ୍ର ନଥିବା ଆବଶ୍ୟକ। ଭୂମି ସମତଳ ହେବା ସହ ଗୋବରରେ ଲିପା ହୋଇଥିବା ଜରୁରୀ। କୁଟୀର ବାହାରେ ମଣ୍ଡପ, ଯଜ୍ଞବେଦୀ ଓ କୂପ ରହିଥିବା ଆବଶ୍ୟକ। ଏହାସହ କୁଟୀରର ଚାରିପାଖରେ ପାଚେରୀ ନିର୍ମାଣ କରାଯିବା ଉଚିତ ବୋଲି ସ୍ୱାମୀ ସ୍ୱାତ୍ମାରାମ କହିଛନ୍ତି। ଯୋଗ ସାଧନାରେ ବାଧକ ଓ ସାଧକ ତତ୍ତ୍ୱର ବର୍ଣ୍ଣନା କରିଛନ୍ତି ସ୍ୱାମୀ ସ୍ୱାତ୍ମାରାମ। ଯୋଗ ସାଧକମାନେ ବାଧକ ତତ୍ତ୍ୱକୁ ପରିତ୍ୟାଗ କରିବା ସହ ସାଧକ ତତ୍ତ୍ୱକୁ ଆପଣେଇବାକୁ ପରାମର୍ଶ ଦେଇଛନ୍ତି। ଯୋଗ ସାଧନାରେ ବାଧା ସୃଷ୍ଟି କରୁଥିବା 6 ପ୍ରକାର ବାଧକ ତତ୍ତ୍ୱକୁ ପରିତ୍ୟାଗ କରିବାକୁ କହିଛନ୍ତି ସ୍ୱାମୀ ସ୍ୱାତ୍ମାରାମ। ସାଧନାରେ ସିଦ୍ଧି ପ୍ରାପ୍ତି ପାଇଁ ଏହି ବାଧକ ତତ୍ତ୍ୱଗୁଡ଼ିକଠାରୁ ଦୂରେଇ ରହିବାକୁ ଦେଇଛନ୍ତି ପରାମର୍ଶ। 6ଟି ବାଧକ ତତ୍ତ୍ୱ ହେଉଛି ଯଥାକ୍ରମେ ଅତ୍ୟାହାର ବା ଅତ୍ୟଧିକ ଭୋଜନ, ପ୍ରଗଳ୍ଭ ଅତ୍ୟଧିକ କଥା କହିବା, ପ୍ରୟାସ ବା ଅତ୍ୟଧିକ ପରିଶ୍ରମ କରିବା, ନିୟମ ଗ୍ରହ ନିୟମ ପାଳନରେ କଠୋରତା, ଜନସଂଗ ଅତ୍ୟଧିକ ଲୋକ ସମ୍ପର୍କ ଏବଂ ଚଞ୍ଚଳତା ବା ମନ ଅତ୍ୟଧିକ ଚଞ୍ଚଳ ହେବା। ଏବେ ଆସନ୍ତୁ ଜାଣିନେବା ସାଧକ ତତ୍ତ୍ୱ କ'ଣ। ଯୋଗ ସାଧନାରେ ସାହାଯ୍ୟ କରୁଥିବା 6 ପ୍ରକାର ତତ୍ତ୍ୱକୁ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାମୀ ସ୍ୱାତ୍ମାରାମ। ଏହି ତତ୍ତ୍ୱଗୁଡ଼ିକୁ ଆପଣାଇବା ଫଳରେ ଯୋଗ ସାଧନା ସହଜ ହୋଇଥାଏ। ହଠ ଯୋଗ ପ୍ରଦୀପିକାରେ ବର୍ଣ୍ଣିତ 6 ପ୍ରକାର ସାଧକ ତତ୍ତ୍ୱଗୁଡ଼ିକ ହେଉଛି ଯଥାକ୍ରମେ ଉତ୍ସାହ, ସାହସ, ଧୈର୍ଯ୍ୟ, ତତ୍ତ୍ୱଜ୍ଞାନ, ଦୃଢ଼ ନିଶ୍ଚୟ, ଜନସଂଗ ପରିତ୍ୟାଗ। ସ୍ୱାମୀ ସ୍ୱାତ୍ମାରାମ ହଠ ପ୍ରଦୀପିକାରେ 10 ପ୍ରକାର ଯମ ଓ 10 ପ୍ରକାର ନିୟମର ଉଲ୍ଲେଖ କରିଛନ୍ତି। ହଠ ଯୋଗ ପ୍ରଦୀପିକାରେ ବର୍ଣ୍ଣିତ 10 ପ୍ରକାର ଯମ: ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, କ୍ଷମା, ଧୃତି, ଦୟା, ଆର୍ଜବଂ, ମିତାହାର ଏବଂ ଶୌଚ। ସେହିପରି ହଠ ଯୋଗ ପ୍ରଦୀପିକାରେ 10 ପ୍ରକାର ନିୟମ: ତପ, ସନ୍ତୋଷ, ଆସ୍ତିକ୍ୟମ୍, ଦାନ, ଈଶ୍ୱର ପୂଜନ, ସିଦ୍ଧାନ୍ତ ଶ୍ରବଣ, ଲଜ୍ଜା, ମତି, ତପ ଓ ହବନ। ହଠ ଯୋଗ ପ୍ରଦୀପିକାରେ ଯୋଗାସନ। ସ୍ୱାମୀ ସ୍ୱାତ୍ମାରାମ ଚତୁରଙ୍ଗ ଯୋଗର ବର୍ଣ୍ଣନା କରିଥିବା ବେଳେ ଯୋଗାସନକୁ ପ୍ରଥମ ଉପଦେଶରେ ସ୍ଥାନ ଦେଇଛନ୍ତି। ସର୍ବପ୍ରଥମେ ଯୋଗାସନର ଲାଭ ଦର୍ଶାଇବାକୁ ଯାଇ 15 ପ୍ରକାର ଯୋଗାସନର ବର୍ଣ୍ଣନା କରିଛନ୍ତି। ହଠ ପ୍ରଦୀପିକାରେ ଯୋଗାସନଗୁଡ଼ିକ ହେଉଛି ସ୍ୱସ୍ତିକାସନ, ଗୋମୁଖାସନ, ବୀରାସନ, କୁର୍ମାସନ, କୁକ୍କୁଡାସନ, ଉତ୍ତାନ କୁର୍ମାସନ, ଧନୁରାସନ, ମତ୍ସ୍ୟେନ୍ଦ୍ରାସନ, ପଶ୍ଚିମୋତ୍ତାସନ, ମୟୂରାସନ, ଶବାସନ, ସିଦ୍ଧାସନ, ପଦ୍ମାସନ, ସିଂହାସନ ଓ ଭଦ୍ରାସନ। ଆସନଗୁଡ଼ିକ ମଧ୍ୟରେ 4ଟି ଆସନକୁ ଶ୍ରେଷ୍ଠ ଆସନ ମାନ୍ୟତା ଦେଇଛନ୍ତି ସ୍ୱାମୀ ସ୍ୱାତ୍ମାରାମ। ସେଗୁଡ଼ିକ ହେଉଛି ସିଦ୍ଧାସନ, ପଦ୍ମାସନ, ସିଂହାସନ ଏବଂ ଭଦ୍ରାସନ। ସମସ୍ତ ଆସନ ମଧ୍ୟରେ ସିଦ୍ଧାସନକୁ ସର୍ବଶ୍ରେଷ୍ଠ ଆସନ କହିଛନ୍ତି ସ୍ୱାମୀ ସ୍ୱାତ୍ମାରାମ। ସ୍ୱାମୀ ସ୍ୱାତ୍ମାରାମ ମାନବ ଶରୀର ପାଇଁ ଆହାରର ମହତ୍ତ୍ୱକୁ ଦୃଷ୍ଟିରେ ରଖି ହଠ ଯୋଗ ପ୍ରଦୀପିକାର ପ୍ରଥମ ଅଧ୍ୟାୟରେ ବର୍ଣ୍ଣନା କରିଛନ୍ତି। ଆହାରକୁ 3 ଭାଗରେ ବିଭକ୍ତ କରିଛନ୍ତି ସ୍ୱାମୀ ସ୍ୱାତ୍ମାରାମ। ମିତାହାର, ଦ୍ୱିତୀୟରେ ଅପଥ୍ୟ ନିଷେଧ ବା ବର୍ଜିତ ଆହାର, ତୃତୀୟରେ ପଥ୍ୟ ହିତକର ଆହାର, ଯାହା ଯୋଗୀଙ୍କ ପାଇଁ ଗ୍ରହଣଯୋଗ୍ୟ। ଦ୍ୱିତୀୟ ଅଧ୍ୟାୟରେ ମୁଖ୍ୟତଃ ପ୍ରାଣାୟାମ ଓ ଷଟ୍କର୍ମ ବିଷୟରେ ବର୍ଣ୍ଣନା କରାଯାଇଛି। ସର୍ବପ୍ରଥମେ ସ୍ୱାମୀ ସ୍ୱାତ୍ମାରାମ ନାଡି ଶୋଧନ ବିଷୟରେ ବର୍ଣ୍ଣନା କରିଛନ୍ତି। ପ୍ରାଣାୟାମ କରିବା ପୂର୍ବରୁ ନାଡି ଶୋଧନ କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାମୀ ସ୍ୱାତ୍ମାରାମ। ନାଡି ଶୋଧନ ମାଧ୍ୟମରେ ଯୋଗ ଅଭ୍ୟାସକାରୀ ନାଡିକୁ ଶୁଦ୍ଧ କରିଥାନ୍ତି। ଏହାପରେ ଅନ୍ୟ ପ୍ରାଣାୟାମ କରିବାକୁ ପରାମର୍ଶ ଦେଇଛନ୍ତି। ସ୍ୱାମୀ ସ୍ୱାତ୍ମାରାମ ଷଟ୍କର୍ମକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ଯେଉଁ ସାଧକଙ୍କ ଶରୀରରେ ଚର୍ବି ଜମା ହୋଇଥାଏ କିମ୍ବା କଫ ଦୋଷ ରହିଥାଏ, ସେମାନେ ସର୍ବପ୍ରଥମେ ଷଟ୍କର୍ମ ଅଭ୍ୟାସ କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାମୀ ସ୍ୱାତ୍ମାରାମ। ମୁଖ୍ୟତଃ ଶରୀରରେ ବାତ, ପିତ୍ତ ଓ କଫ ସନ୍ତୁଳିତ କରିବାକୁ ଷଟ୍କର୍ମର ଆବଶ୍ୟକତା ରହିଥାଏ। ହଠ ଯୋଗ ପ୍ରଦୀପିକାରେ ସ୍ୱାମୀ ସ୍ୱାତ୍ମାରାମ ବର୍ଣ୍ଣନା କରିଥିବା ଷଟ୍କର୍ମ ହେଉଛି ଯଥାକ୍ରମେ ଧୌତି, ବସ୍ତି, ନେତି, ତ୍ରାଟକ, ନୌଳି ଓ କପାଳଭାତି।
ଯୋଗଶାସ୍ତ୍ର ଘେରଣ୍ଡ ସଂହିତାରେ ବର୍ଣ୍ଣିତ ଷଟ୍କର୍ମରେ ଚତୁର୍ଥ ସ୍ଥାନରେ ନୌଳି ଓ ପଞ୍ଚମ ସ୍ଥାନରେ ତ୍ରାଟକ ରହିଥିବା ବେଳେ ହଠ ପ୍ରଦୀପିକାରେ ଏହାର ଓଲଟା ଅର୍ଥାତ୍ ଚତୁର୍ଥରେ ତ୍ରାଟକ ଓ ପଞ୍ଚମରେ ନୌଳି କ୍ରିୟାକୁ ରଖାଯାଇଛି। ଘେରଣ୍ଡ ସଂହିତା ପରି ହଠ ଯୋଗ ପ୍ରଦୀପିକାରେ ମଧ୍ୟ 8 ପ୍ରକାର କୁମ୍ଭକ ବା ପ୍ରାଣାୟାମର ବର୍ଣ୍ଣନା କରିଛନ୍ତି ସ୍ୱାମୀ ସ୍ୱାତ୍ମାରାମ, ଯଥା ସୂର୍ଯ୍ୟଭେଦୀ, ଉଜ୍ଜୟୀ, ଶୀତକାରୀ, ଶୀତଳୀ, ଭସ୍ତ୍ରିକା, ଭ୍ରାମରୀ, ମୂର୍ଚ୍ଛା ଓ ପ୍ଳାବିନୀ। ତୃତୀୟ ଉପଦେଶରେ ସ୍ୱାମୀ ସ୍ୱାତ୍ମାରାମ ମୁଦ୍ରା ବିଷୟରେ ବର୍ଣ୍ଣନା କରିଛନ୍ତି। କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରିବାକୁ ମୁଦ୍ରା ଅଭ୍ୟାସକୁ ଗୁରୁତ୍ୱ ଦିଆଯାଏ। ହଠ ପ୍ରଦୀପିକାରେ 10 ପ୍ରକାର ମୁଦ୍ରା ବର୍ଣ୍ଣନା କରିଛନ୍ତି ସ୍ୱାମୀ ସ୍ୱାତ୍ମାରାମ, ଯଥାକ୍ରମେ ମହାମୁଦ୍ରା, ମହାବନ୍ଧ, ମହାଭେଦ, ଖେଚରୀ, ଉଡ୍ଡୀୟାନ ବନ୍ଧ, ମୂଳବନ୍ଧ, ଜଳନ୍ଧର ବନ୍ଧ, ବିପରୀତ କରଣୀ, ବଜ୍ରୁଲି ଓ ଶକ୍ତିଚାଳିନୀ। ସମସ୍ତ ମୁଦ୍ରା ମଧ୍ୟରେ ଖେଚରୀ ମୁଦ୍ରାକୁ ସର୍ବଶ୍ରେଷ୍ଠ ମୁଦ୍ରା ଭାବେ ଗ୍ରହଣ କରିଛନ୍ତି ସ୍ୱାମୀ ସ୍ୱାତ୍ମାରାମ। ଚତୁର୍ଥ ଅଧ୍ୟାୟରେ ସ୍ୱାମୀ ସ୍ୱାତ୍ମାରାମ ନାଦାନୁସନ୍ଧାନ ବିଷୟରେ ଚର୍ଚ୍ଚା କରିଛନ୍ତି। ହଠ ଯୋଗ ପ୍ରଦୀପିକାରେ ନାଦାନୁସନ୍ଧାନକୁ ଯୋଗର ଅନ୍ତିମ ଅଙ୍ଗ ଭାବେ ଗ୍ରହଣ କରାଯାଏ। ନାଦାନୁସନ୍ଧାନରେ 4 ପ୍ରକାର ଅବସ୍ଥା ବିଷୟରେ ବର୍ଣ୍ଣନା କରିଛନ୍ତି ସ୍ୱାମୀ ସ୍ୱାତ୍ମାରାମ, ଯଥା ଆରମ୍ଭ ଅବସ୍ଥା, ଘଟ ଅବସ୍ଥା, ପରିଚୟ ଅବସ୍ଥା ଓ ନିଷ୍ପତ୍ତି ଅବସ୍ଥା। ଧ୍ୟାନ କରିବା ସମୟରେ ସାଧକଙ୍କୁ ଶୁଣାଯାଉଥିବା ଶବ୍ଦ ଅନୁସାରେ ସାଧନାର ଅଗ୍ରଗତି ଜଣାପଡ଼ିଥାଏ। ପ୍ରତି ଅବସ୍ଥାରେ ସାଧକଙ୍କ ଲକ୍ଷଣ ବିଷୟରେ ମଧ୍ୟ ବିସ୍ତୃତ ବର୍ଣ୍ଣନା କରିଛନ୍ତି ସ୍ୱାମୀ ସ୍ୱାତ୍ମାରାମ। ଚତୁର୍ଥ ଅଧ୍ୟାୟରେ ହିଁ ଯୋଗ ସାଧନାର ଅନ୍ତିମ ଲକ୍ଷ୍ୟ ସମାଧି ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ସମାଧିର 16 ପ୍ରକାର ସମାନାର୍ଥକ ଶବ୍ଦ ପ୍ରୟୋଗ କରିଛନ୍ତି ସ୍ୱାମୀ ସ୍ୱାତ୍ମାରାମ। ଶରୀରରେ 72,000 ନାଡି ବର୍ଣ୍ଣନା ସହ ଇଡା, ପିଙ୍ଗଳା ଓ ସୁଷୁମ୍ନା ନାଡିକୁ ମୁଖ୍ୟ ନାଡି କହିଛନ୍ତି ସ୍ୱାମୀ ସ୍ୱାତ୍ମାରାମ। ଚତୁରଙ୍ଗ ଯୋଗର ଚତୁର୍ଥ ଅଧ୍ୟାୟରେ ଲୟ ଯୋଗର ଲକ୍ଷଣ ବିଷୟରେ ମଧ୍ୟ ଚର୍ଚ୍ଚା କରାଯାଇଛି। ପଞ୍ଚମ ଅଧ୍ୟାୟରେ ସ୍ୱାମୀ ସ୍ୱାତ୍ମାରାମ ମୁଖ୍ୟତଃ ଯୌଗିକ ଚିକିତ୍ସା ବିଷୟରେ ବର୍ଣ୍ଣନା କରିଛନ୍ତି। ଭୁଲ ଯୋଗକ୍ରିୟା ଯୋଗୁଁ ଶରୀରରେ ସୃଷ୍ଟି ହେଉଥିବା ସମସ୍ୟା ଓ ଏହାର ସମାଧାନର ମାର୍ଗଦର୍ଶନ କରାଯାଇଛି। ଶରୀରରେ ବାତ, ପିତ୍ତ ଓ କଫ ଜନିତ ସମସ୍ୟାକୁ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଶରୀରରେ ବାତ ଅସନ୍ତୁଳନ ଯୋଗୁଁ 80 ପ୍ରକାର, ପିତ୍ତ ଅସନ୍ତୁଳନ ଯୋଗୁଁ 40 ପ୍ରକାର ଏବଂ କଫ ଅସନ୍ତୁଳନ ଯୋଗୁଁ ହେଉଥିବା 20 ପ୍ରକାର ରୋଗ ଓ ଏହାର ଉପଚାର ବିଷୟରେ ବର୍ଣ୍ଣନା କରାଯାଇଛି।